আমার উঠান আমরা না না চিকেন দি পড়া পকাইলা টমাটো তুমি ভয়েস করে দাও লোক সে অলগা বস্তু খাইতে ଆଉ ସମସ୍ତେ ସାଙ୍ଗରେ ବସୁଛନ୍ତି ତରକାରୀ ଟେଷ୍ଟ ଲାଗୁନି ଆଜ୍ଞା ଭଲ ଲାଗୁଛୁ କହିବ ନା ଭେରି ଗୁଡ୍ ମୋ ମା ରାଞ୍ଚ ନା ସେଇଥିପାଇଁ ରୁଷିଆ ହେଲେ ଇଏ ଲୋକ ସେ ଅଲଗା ବସୁଛନ୍ତି ଖାଇତେ ଆଉ ସମସ୍ତେ ସାଙ୍ଗରେ ବସୁଛନ୍ତି ନା ତମର କିଏ ଫିଙ୍ଗି ଦେଲେ ଏଠିକି ବର୍ଷା ଖାଉଛୁ ନା ଏଇ ତରକାରୀ ଆଡେ ବସି ଖାଉ ନବ ନା